ଓଡ଼ିଶା ଅଣକଂଗ୍ରେସର ଆନ୍ଦୋଳନର ଦିଗ୍ଗଜ ନେତା ଏବଂ ଓଡ଼ିଶାର ଚାଷୀ କୂଳ ପାଇଁ ଯାହାଙ୍କ ଜୀବନ ସମର୍ପିତ ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ତିରୋଧାନରେ ଆଜି ପିପିଲିରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ରକୁ ଏ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରିଛନ୍ତି ମୋର ଗଭୀର ବିଶ୍ୱାସ ପିପିଲିର ଜନସାଧାରଣ ବୁଦ୍ଧିଜୀବୀ ମେହନତି ମଣିଷ ଚାଷୀକୂଳ ମା ମାନେ ପ୍ରଦୀପ ମହାରଥୀଙ୍କର ସୁପୁତ୍ର କୁ ଶଙ୍ଖ ଚିହ୍ନରେ ରୁଦ୍ର ମହାରଥୀଙ୍କୁ ଯେଉଁ ଭୋଟ ଖଣ୍ଡିକ ଦେବେ ସେ ଭୋଟ ଖଣ୍ଡିକ ଯିବ ଭାରତ ବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ସେ ଭୋଟ ଖଣ୍ଡିକ ହେବ ତାଙ୍କର ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି ମୁଁ ଏଠି କହି ରଖିବାକୁ ଚାହେଁ 70 ଦଶକରେ ଯେତେବେଳେ ଭାର୍ଗବୀରେ ପାଣି ଆସେ ସେତେବେଳେ ଜଳସେଚନ ଏବଂ ଜଳ ନିଷ୍କାସନ ପିପିଲି ନିର୍ବାଚନ ମଣ୍ଡଳୀର ଗୋଟିଏ ପେରିନିଆଲ ସମସ୍ୟା ଥିଲା ପିପିଲି ଏବଂ ଡେଲାଙ୍ଗ ପାଇଁ ଜଳସେଚନ ଏବଂ ଜଳ ନିଷ୍କାସନକୁ କିଭଳି ଭାବରେ ବ୍ୟବସ୍ଥିତ କରାଯିବ ସେଥିପାଇଁ ପ୍ରଦୀପ ମହାରଥୀ ବହୁ କେନାଲ ସିଷ୍ଟମ ପିପିଲି ଡେଲାଙ୍ଗରେ କରିଛନ୍ତି ଯାହାଫଳରେ ଡେଲାଙ୍ଗ ପିପିଲିର ଚାଷୀକୂଳ 2-2ଟି ଫସଲ ପାଆନ୍ତି ଏବଂ ଗୋଟେ ଲମ୍ବା ସମୟ ଧରି ଓଡ଼ିଶା ବିଧାନସଭାକୁ ସେ ପ୍ରତିନିଧିତ୍ୱ କରିଛନ୍ତି ଏବଂ ତାଙ୍କ ପ୍ରତିନିଧିତ୍ୱ ସମୟରେ ପିପିଲିର ସାମଗ୍ରିକ ବହୁବିଧ ବିକାଶ ସାଧିତ ହୋଇଛି ଗମନାଗମନ କୁହନ୍ତୁ ଶିକ୍ଷା କୁହନ୍ତୁ ସ୍ୱାସ୍ଥ୍ୟ କୁହନ୍ତୁ ବିଶେଷ କରି ଜଳସେଚନ କୁହନ୍ତୁ ପିପିଲିର ଡେଲାଙ୍ଗର ବହୁବିଧ ବିକାଶ ତାଙ୍କ ନେତୃତ୍ୱରେ ସମାହିତ ହୋଇଛି କିନ୍ତୁ ବିଜେପି କହୁଛି ଯେହେତୁ 72,000 2019ରେ ପାଇଥିଲା ତେଣୁ ଗୋଟେ ଗଡ଼ା ଫାଇଟ୍ ଦେବ ବୋଲି ଗଡ଼ା ଫାଇଟ୍ ହୋଇପାରେ ଯେହେତୁ ଗତ ନିର୍ବାଚନ ଶୁଣନ୍ତୁ ଆପଣ ଜାଣିଛନ୍ତି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ରାଜ୍ୟର ବିକାଶକୁ ଆଗକୁ ନେଉଛି ଡେଲାଙ୍ଗ ପିପିଲିର ବୁଦ୍ଧିଜୀବୀ ଭୋଟର ଭାଇ ଭଉଣୀମାନେ ସେମାନେ ବିକାଶର ପକ୍ଷଭୁକ୍ତ ହେବେ ଏବଂ ପ୍ରଦୀପ ମହାରଥୀଙ୍କ ଯେଉଁ ଅଧୁରା କାମ ରହିଛି ସେ ଅଧୁରା କାମକୁ ଡେଲାଙ୍ଗ ପିପିଲିରେ କିଭଳି ଅଧିକ ଗତିଶୀଳ କରିବେ ସେଥିପାଇଁ ସେମାନେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନରେ ଦେବେ ଏବଂ ବିକାଶର ପକ୍ଷଭୁକ୍ତ ହେବେ ସରକାରର ପକ୍ଷଭୁକ୍ତ ହେବେ ଏବଂ ନବୀନ ସରକାରଙ୍କର ଯାହା ଲୋକାଭିମୁଖୀ ଯୋଜନା କୁ ଆହୁରି ଅଧିକ ଗତି ଦେବେ ପିପିଲିବାସୀ ତାହେଲେ ସାର୍ ଷ୍ଟାର କ୍ୟାମ୍ପେନ୍ ମଧ୍ୟ ରହିଲାଣି ବିଜେଡି ପକ୍ଷରୁ ସାର୍ କେମିତି କ'ଣ ରହିବେ ସୁପ୍ରିମୋ ଯିବେ କି ମୁଖ୍ୟମନ୍ତ୍ରୀ ଯିବେ କି ଶୁଣନ୍ତୁ ଆପଣ ଜାଣିଛନ୍ତି ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଚାଲିଛି ରାଜ୍ୟରେ ନିର୍ବାଚନ କମିଶନ ପିପିଲି ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣବିଧି ଲାଗୁ କରିଛନ୍ତି ବିଜୁ ଜନତା ଦଳ ନିର୍ବାଚନ କମିଶନଙ୍କର ଯେଉଁ ଆଚରଣବିଧି ରହିଛି ତାକୁ ଅନୁପାଳନ କରିବ ଏବଂ ଯାହା ଆମର ଏସ୍ଓପି ଜାରି ହୋଇଛି ନିର୍ବାଚନ କମିଶନଙ୍କ ଦ୍ୱାରା ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ ଏବଂ ପିପିଲିରେ ବିଜୁ ଜନତା ଦଳର ଗୋଟିଏ ଏକପାଖିଆ ଜିତ୍ ହେବ ଏବଂ ସେ ଜିତ୍ ହେବ ପିପିଲି ଡେଲାଙ୍ଗବାସୀଙ୍କର ସିଏମ୍ କ'ଣ ଭର୍ଚୁଆଲ ମିଟିଂ କରିବେ ପିପିଲି ପାଇଁ ଦଳ ଏ ସମ୍ପର୍କରେ ଦଳର ବରିଷ୍ଠ ନେତାମାନେ ବସିବେ ଆଲୋଚନା କରିବେ ପର୍ଯ୍ୟାଲୋଚନା କରିବେ ତା'ପରେ ନିଷ୍ପତ୍ତି କରାଯିବ।